ବ୍ଲକ ମହାନ୍ତିପଡ଼ା ପଞ୍ଚାୟତର ପତଡ଼ା ଗାଁରେ 400ରୁ ଅଧିକ ଆଦିବାସୀ ବସବାସ କରନ୍ତି। ମାତ୍ର ଏହି ଗାଁରେ ବିଶୁଦ୍ଧ ପାନୀୟ ଜଳ ମିଳିବା କଷ୍ଟକର। ପାନୀୟ ଜଳ ସମସ୍ୟାରୁ ତ୍ରାହି ପାଇଁ ଗ୍ରାମରେ ବହୁ ଦିନ ହେବ ବସିଛି ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ ସହ ବସୁଧା ଯୋଜନାରେ ଷ୍ଟାଣ୍ଡ ପୋଷ୍ଟ, ହେଲେ ତାହା ଅଚଳ ହୋଇପଡ଼ିଥିବା ବେଳେ ତାହାକୁ ଠିକ୍ କରିବାକୁ ପ୍ରଶାସନିକ ଅଧିକାରୀଙ୍କ ନଜର ପଡ଼ୁନାହିଁ। ନା ସାର୍, ଟ୍ୟାପ୍ ଦେଇଛନ୍ତି, ଟ୍ୟାପ୍ରୁ ତ ପାଣି ବାହାରୁନାହିଁ, ବହୁତ କଷ୍ଟ ହେଉଛି ସାର୍। ଟାଣିକି ଉଠେଇକି ନେଲୁ ଆଉ, କୂଅ ପାଣି ନେଇକି ପିଉଛୁ ଆଉ, ପାଣି ତ ଟ୍ୟାପ୍ରୁ ବାହାରୁନାହିଁ, ଅସୁବିଧା ହେଉଛି ଆଉ, ପାଣି ଆସିନାହିଁ। ପାଣି ଦେଇଛନ୍ତି ଆଜି ଦେଢ଼ ବର୍ଷ ହେଲା, କିନ୍ତୁ ପାଣି ଜଳ ନାହିଁ। ଆମେ ବର୍ତ୍ତମାନ ଖାଇବା ପାଇଁ ଆମେ କୂଅରୁ ଆଣୁଛୁ, କିନ୍ତୁ ଟ୍ୟୁବ୍ୱେଲ୍ ଅଛି ଯେ ଆମେ ଧାଡ଼ି କରି ଆଣୁଛନ୍ତି ପାଣି। ଏ ବହୁତ ଅବସ୍ଥା, ଆମେ ଆଦିବାସୀ ଲୋକ ବହୁତ ଅବସ୍ଥା ହଇରାଣ ଅଛୁ। ଟ୍ୟାପ୍ ବସେଇଛନ୍ତି ସେ ତାର ପାଣି ନାହିଁ, ଖାଲି ବେକାର ଟ୍ୟାପ୍ ବସେଇଛନ୍ତି, ଆମେ ଆଦିବାସୀ ଲୋକ କିଛି ଜାଣିନୁ, ସେ ବସେଇ ଦେଇକି ଚାଲି ଯାଇଛନ୍ତି। ହଇରାଣ ତ ବହୁତ ହେଉଛୁ ନା ଆଦିବାସୀ ଲୋକ। ଗ୍ରାମରେ ଯଦିଓ କେତେକ ନଳକୂପ ବସିଛି, ସେଥିରେ ବିଶୁଦ୍ଧ ପାନୀୟ ଜଳ ବାହାରିବାରେ ସମସ୍ୟା ସୃଷ୍ଟି ହେବା ସହ ତାହା ମଧ୍ୟ ପାନୀୟ ଜଳ ଭାବେ ଉପଯୋଗୀ ହେଉନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏହି ଗାଁରେ ଥିବା ପାନୀୟ ଜଳ ସଙ୍କଟ ପ୍ରତି ତାଙ୍କର ଦୃଷ୍ଟି ପଡ଼ୁନଥିବା ବେଳେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ନା କିଛି କାହିଁ ତ ପଚାରିବା ପାଇଁ ବି ଲୋକ ଆସୁନାହାନ୍ତି, କି ଆମର କ'ଣ କେମିତି ସୁବିଧା ଅସୁବିଧା କିଛି ବୁଝାବୁଝି କରିବା ପାଇଁ ଲୋକ ଆସୁନାହାନ୍ତି କି ପଚାରୁନାହାନ୍ତି। ସେ ଆଦିବାସୀ ବୋଲି ତ ହଇରାଣ କରୁଛନ୍ତି, କିଛି ନାହିଁ। ରୋଗ ହେଲେ ବି ଏଇ ତ ଖାଇକି ରହୁଛୁ ଆଉ, ରାନ୍ଧିକି ଖାଉଛୁ, ସେ ପାଣି ବି ପିଉଛୁ। ହଁ, ସେ କୂଅ ପାଣି କାହିଁ, ଟ୍ୟାପ୍ରେ ଟୋଟାଲ୍ ପାଣି ବାହାରୁ, ଅସୁଧା ପାଣି ନା ଅସୁଧା ପାଣି, ଆଉ ଟୋଟାଲ୍ ତ ପାଣି ପାଉନୁ। ତେବେ ସରକାରଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ ସତ୍ତ୍ୱେ ଆଦିବାସୀମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ସାତ ସପନ। ତେବେ କେବେ ଏହି ଗ୍ରାମବାସୀଙ୍କ ଉପରେ ସରକାରଙ୍କ ନଜର ପଡ଼ୁଛି ତାହା ଦେଖିବାକୁ ବାକି ରହିଲା। ଗ୍ରାମାଞ୍ଚଳର ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ସରକାର କରିଥିଲେ ଅନେକ ଯୋଜନା, କିନ୍ତୁ ଏହି ଯୋଜନା ଲୋକମାନଙ୍କ ନିକଟରେ ପହଞ୍ଚି ପାରୁନଥିବା ବେଳେ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ଗ୍ରାମବାସୀମାନେ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ତେବେ ଦେଖିବାକୁ ବାକି ରହିଲା କେବେ ସରକାର ଏହି ଗ୍ରାମବାସୀଙ୍କ ଉପରେ ଦୃଷ୍ଟି ଦେଇ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଉଛନ୍ତି। ଭଦ୍ରକ ଭଣ୍ଡାରୀ ପକ୍ଷରୁ ସତ୍ୟଜିତ ନାୟକ, ଅର୍ଗସ୍ ନ୍ୟୁଜ୍।